ଆଜି ସେ ତ୍ରିଭୁଜର ମଧ୍ୟମ ବିଷୟରେ ତୁମମାନଙ୍କୁ ମୁଁ କିଛି କହିବି। ସେ ପୁଣି ତୁମ ଦିନା ସାର୍ଙ୍କ ସେଇ ନିଆରା ଢଙ୍ଗ ଗୀତ ମାଧ୍ୟମରେ। ତାହେଲେ ଆସ, ଭାଗବତ ବାଣୀ ବା ଗୁଜରରେ ଆମେ ଶୁଣିବା ତ୍ରିଭୁଜର ମଧ୍ୟମା। ଆଉ କୌଣସି ବାହୁ ମଧ୍ୟ ବିନ୍ଦୁ, ତାର ସମ୍ମୁଖ ଶୀର୍ଷ ବିନ୍ଦୁ, ସେ ଦୁଇ ବିନ୍ଦୁ ହେଲେ ଯୋଗ, ମଧ୍ୟମା ଅବଶ୍ୟ ମିଳିବ। ଆଉ ଥରେ ପିଲେ, ଆଉ କୌଣସି ବାହୁ ମଧ୍ୟ ବିନ୍ଦୁ, ତାର ସମ୍ମୁଖ ଶୀର୍ଷ ବିନ୍ଦୁ, ସେ ଦୁଇ ବିନ୍ଦୁ ହେଲେ ଯୋଗ, ମଧ୍ୟମା ଅବଶ୍ୟ ମିଳିବ। ଆଉ ମଧ୍ୟମାତ୍ରୟଙ୍କ ସମ୍ବନ୍ଧେ ଜାଣ ନ ପଡ଼ି ତୁହି ଦ୍ୱନ୍ଦ୍ୱେ, ମିଳନ୍ତି ଏକ ବିନ୍ଦୁ ପରେ, ଆଉ ଭର ବିନ୍ଦୁ ସେ ଶୁଣ ଧୀରେ। ପିଲା, ଆଉଥରେ, ଆଉ ମଧ୍ୟମାତ୍ରୟଙ୍କ ସମ୍ବନ୍ଧେ ଜାଣ ନ ପଡ଼ି ତୁହି ଦ୍ୱନ୍ଦ୍ୱେ, ମିଳନ୍ତି ଏକ ବିନ୍ଦୁ ପରେ, ଭର ବିନ୍ଦୁ ସେ ଶୁଣ ଧୀରେ। ଆଉ ସେ ବିନ୍ଦୁ ଯୋଗୁ ମଧ୍ୟମାଟି ହୁଅଇ ଖଣ୍ଡ ଦୁଇ ଗୋଟି, ସେ ଖଣ୍ଡ ସମ୍ବନ୍ଧେ ତୁ ଜାଣ, ଗୋଟିଏ ଆନର ଦୁଇ ଗୁଣ। ପିଲେ, ଦେଖ ଟିକେ, ଏଠି ଆମର ଏଡି ହେଉଛି ଗୋଟେ ମଧ୍ୟମା। ଭରବିନ୍ଦୁ କିଏ ତୁମର? ଜି ହେଲା ଭରବିନ୍ଦୁ, ଯୋଉଠି ତିନିଟା ମଧ୍ୟମା ଏଡି, ବିଇ ଆଉ ସିଏଫ୍ ଏକତ୍ରିତ ହୋଇଛନ୍ତି। ମଧ୍ୟମା ତ୍ରୟଙ୍କ ସମ୍ବନ୍ଧେ ଜାଣ ନ ପଡ଼ି ତୁହି ଦ୍ୱନ୍ଦ୍ୱେ, ମିଳନ୍ତି ଏକ ବିନ୍ଦୁ ପରେ, ଭର ବିନ୍ଦୁ ସେ ଶୁଣ ଧୀରେ। ତାହେଲେ ଜି ହେଉଛି ଆମର କିଏ? ଭରବିନ୍ଦୁ, ବା ତାକୁ ଭର କେନ୍ଦ୍ର ବୋଲି ଆମେ କହିପାରିବା। ସେ ବିନ୍ଦୁ ଯୋଗୁଁ ମଧ୍ୟମାଟି ହୁଅଇ ଖଣ୍ଡ ଦୁଇ ଗୋଟି। ଉଦାହରଣ ନ ଆସିଲେ ଦେଖିବା। ଧରି ନିଆଯାଉ ଆମର ଏଡି ମଧ୍ୟମା ଭରବିନ୍ଦୁ ଜି ଯୋଗୁଁ ଦ୍ୱିଖଣ୍ଡ ହେଲା। କ'ଣ କ'ଣ ହେଲା ପିଲେ? ଏଜି ହେଲା ଗୋଟେ ଖଣ୍ଡ, ଆଉ ଗୋଟେ ଖଣ୍ଡ କିଏ? ଡିଜି। ସେ ବିନ୍ଦୁ ଯୋଗୁଁ ମଧ୍ୟମାଟି ହୁଅଇ ଖଣ୍ଡ ଦୁଇ ଗୋଟି। ତାପରେ ପଦ କ'ଣ କହିଲି ପିଲେ? ଆଉ ସେ ଖଣ୍ଡ ସମ୍ବନ୍ଧେ ତୁ ଜାଣ, ଗୋଟିଏ ଆନର ଦୁଇ ଗୁଣ। ସେ ଖଣ୍ଡ ପୁଣି କ'ଣ ନା, ସେ ଖଣ୍ଡ ସମ୍ବନ୍ଧେ ତୁ ଜାଣ, ଗୋଟିଏ ଆନର ଦୁଇ ଗୁଣ। ଏଠି କିଏ? ଗୋଟିଏ ଖଣ୍ଡ ହଉଛି କିଏ? ଏଜି। ଅନ୍ୟ ଖଣ୍ଡ ହଉଛି ଡିଜି। ଡିଜିର ଦୁଇ ଗୁଣ ହଉଛି କିଏ ନା ଏଜି। କେମିତି ମନେ ରଖିବା ପିଲେ? ସେ କହୁଛି, ଆଉ ଭର ବିନ୍ଦୁକୁ ଶୀର୍ଷେ ଯୋଖ, ପାଇଲୁ ଯେଉଁ ଖଣ୍ଡ ଦେଖ। ଭର ବିନ୍ଦୁ ହେଲା ଜି, ଶୀର୍ଷ ହେଲା ଏ। ଭର ବିନ୍ଦୁକୁ ଶୀର୍ଷେ ଯୋଖ, ପାଇଲୁ ଯେଉଁ ଖଣ୍ଡ ଦେଖ, ଆଉ ତାର ଅଧାର ତିନି ଗୁଣ। ତାକୁ ଅଧା କରିଦେବା, ଜିଏ ବାଇ ଟୁ, ତା ଅଧାର ତିନି ଗୁଣ ଇଣ୍ଟୁ ଥ୍ରୀ। ଆମେ ପିଲେ ଏମିତି ଲେଖିପାରିବା, 3AG by 2। ତାର ଅଧାର ତିନି ଗୁଣ, ମଧ୍ୟମା ଦୈର୍ଘ୍ୟ ପୁଣି ଜାଣ। ଆଉଥରେ ଶୁଣ, ଭର ବିନ୍ଦୁକୁ ଶୀର୍ଷେ ଯୋଖ, ପାଇଲୁ ଯେଉଁ ଖଣ୍ଡ ଦେଖ, ଆଉ ତାର ଅଧାର ତିନି ଗୁଣ, that means 3 by 2 AG, ମଧ୍ୟମା ଦୈର୍ଘ୍ୟ ପୁଣି ଜାଣ। ହଉ ପିଲେ, ନିଶ୍ଚିତ ମୁଁ ଭାବୁଛି ତୁମମାନେ ତାକୁ ମନେ ରଖିବ। ଆଉ ତୁମମାନଙ୍କୁ ଆଉ ଟିକେ ସୁବିଧା ହୁଅନ୍ତା ଯଦି ତୁମମାନେ ମୋର ଏଇ ଗୀତକୁ ଭଲ ଭାବରେ ଏଇ ପଦ୍ୟ ଆକାରରେ ମନେ ରଖିଦିଅନ୍ତ। ତାହେଲେ ଟିକେ ମୋ ସାଙ୍ଗରେ ଆଉଥରେ ମନେ ପକେଇଦେବା ପିଲେ। ପୁଣି ମୂଳରୁ ଆସିବା, ତ୍ରିଭୁଜର ମଧ୍ୟମା। ଆଉ କୌଣସି ବାହୁ ମଧ୍ୟ ବିନ୍ଦୁ, ତାର ସମ୍ମୁଖ ଶୀର୍ଷ ବିନ୍ଦୁ, ସେ ଦୁଇ ବିନ୍ଦୁ ହେଲେ ଯୋଗ, ମଧ୍ୟମା ଅବଶ୍ୟ ମିଳିବ। ଆଉ ମଧ୍ୟମା ତ୍ରୟଙ୍କ ସମ୍ବନ୍ଧେ ଜାଣ ନ ପଡ଼ି ତୁହି ଦ୍ୱନ୍ଦ୍ୱେ, ମିଳନ୍ତି ଏକ ବିନ୍ଦୁ ପରେ, ଭର ବିନ୍ଦୁ ସେ ଶୁଣ ଧୀରେ। ଆଉ ସେ ବିନ୍ଦୁ ଯୋଗୁଁ ମଧ୍ୟମାଟି ହୁଅଇ ଖଣ୍ଡ ଦୁଇ ଗୋଟି, ସେ ଖଣ୍ଡ ସମ୍ବନ୍ଧେ ତୁ ଜାଣ, ଗୋଟିଏ ଆନର ଦୁଇ ଗୁଣ। ସେ ଖଣ୍ଡ ସମ୍ବନ୍ଧେ ତୁ ଜାଣ, ଗୋଟିଏ ଆନର ଦୁଇ ଗୁଣ। ଆଉ ଭର ବିନ୍ଦୁକୁ ଶୀର୍ଷେ ଯୋଖ, ପାଇଲୁ ଯେଉଁ ଖଣ୍ଡ ଦେଖ, ତାର ଆଧାର ତିନି ଗୁଣ। ମଧ୍ୟମା ଦୈର୍ଘ୍ୟ ପୁଣି ଜାଣ, ମଧ୍ୟମା ଦୈର୍ଘ୍ୟ ପୁଣି ଜାଣ, ମଧ୍ୟମା ଦୈର୍ଘ୍ୟ।